ରୁ 11 ମାସ ଭିତରେ ଛୁଆକୁ ତିନି ଥର ଖାଇବାକୁ ଦେବା। ସେ ତା ସହିତ ମା କ୍ଷୀର ଚାଲୁ ରଖିବା। କ୍ଷୀର, ଦହି, ଛେନା, ଲହୁଣୀ ଇତ୍ୟାଦି। ଅଣ୍ଡା କହିଲେ ତମେ ଆମ ଘରେ ବତକ ରଖୁଛନ୍ତି, କୁକୁଡ଼ା ରଖୁଛନ୍ତି ନା ନାହିଁ, ସେମାନେ ଅଣ୍ଡା ଦେଉଛନ୍ତି। ଅଙ୍ଗନବାଡ଼ିରୁ ତମେ ଅଣ୍ଡା ଆଣୁଛ ନା ନାହିଁ? ହଁ, ଅଣା ହେଉଛି। ସେଇ ଅଣ୍ଡା ଛୁଆମାନଙ୍କୁ ଖାଇବା ପାଇଁ ଦେବ। ଆମେ କୁକୁଡ଼ା ଖାଉଛନ୍ତି ମାରିକି, ଛେଳି ମାରିକି ଖାଉଛନ୍ତି, ବତକ ମାରିକି ଖାଉଛନ୍ତି, ତାର ମାଂସ କଲିଜା ଛୁଆଙ୍କୁ ଖାଇବା ପାଇଁ ଦେବା। ଖାଲି ଛତୁଆ ଦେଉଛ ଯେ, ମୁଁ ଯେଉଁ ସାତ ପ୍ରକାର ଖାଦ୍ୟ କହିନି, ଦିନରେ 4-5 ପ୍ରକାର ଖାଦ୍ୟ ଦେବା ଦରକାର। ଏହା ସହିତ ସପ୍ତାହରେ ଆମିଷ ଜାତୀୟ ଖାଦ୍ୟ ଛୁଆକୁ 4-5 ଥର ଦେବା ଦରକାର। ଏବେ ଯେମିତି ଆମ୍ବ, ପଣସ ପାଚିଛି, ଆମେ ଖାଇପାରିବା, ଆମ ଛୁଆ ପିଲାଙ୍କୁ ଦେଇପାରିବା। ତା ସହିତ ଜଙ୍ଗଲରୁ କେନ୍ଦୁ, ଚାର, ଜାମୁକୋଳି ଆମେ ଖାଇବା, ତା ସହିତ ଆମେ ଛୁଆଙ୍କୁ ବି ଦେଇପାରିବା। ନିଜେ ଖାଇବା ପୂର୍ବରୁ, ଛୁଆକୁ ଖୁଆଇବା ପୂର୍ବରୁ ନିଜ ହାତ ସାବୁନରେ ଧୋଇ ଛୁଆମାନଙ୍କୁ ଖୁଆଇବା ଦରକାର। ଆମେ ସବୁବେଳେ ରୋଷେଇ ସାରିଲେ ତଟକା ଖାଦ୍ୟ ଛୁଆଙ୍କୁ ଖାଇବା ପାଇଁ ଦେବା। ଆମେ ଯେତେବେଳେ ଛୁଆଙ୍କୁ ଖୁଆଇବା, ନାନାବାୟା ଗୀତ ଗପ କହି ଛୁଆଙ୍କୁ ଖୁଆଇବା। ଏହି କରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହା ଛଡ଼ା 2 ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର।